କଦଳୀ ପତ୍ର ଉପରେ ବଡ଼ କଂସାରେ କଂସାଏ ପଖାଳ, ଆଉ ପାଖରେ ଥିବା ଛୋଟ ଛୋଟ ଗିନାଗୁଡ଼ିକରେ ରଖାଯାଇଛି କଲରା ଚିପ୍ସ, ଛୁଇଁଏ ଭଜା, ଆଳୁ ଭଜା, ଶାଗ, ବାଇଗଣ ଭଜା, ଆଉ ତା ସହିତ କାକୁଡ଼ି, ଲେମ୍ବୁ ଆଉ ଅନ୍ୟ ସବୁ ଅତି ପ୍ରିୟ ଆମ ଓଡ଼ିଆ ଖାଇବା ପଖାଳ, ଯାହା ବିଶ୍ୱରେ ଆଜି ଆଦୃତି ଲାଭ କରିଛି। ଆମ ମୁଖିଆ, ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନବୀନ ବାବୁଙ୍କର ଅତି ପ୍ରିୟ ପଖାଳ। ପଖାଳ କଂସାକୁ ଅତି ଆତ୍ମତୃପ୍ତି ସହିତ ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଚାଖି ନେଉଛନ୍ତି ସେଇ ଛୋଟ ମାଛର ସ୍ୱାଦକୁ, ଆତ୍ମତୃପ୍ତିରେ ପରିପୂର୍ଣ୍ଣ ହେବା ପରେ ପୁଣି ଚାଖି ନେଉଛନ୍ତି ଅନ୍ୟ ସବୁ ପାଖରେ ରଖାଯାଇଥିବା ବ୍ୟଞ୍ଜନ। ଆଉ ପଖାଳକୁ ଅତି ପ୍ରିୟ କହିବା ସହିତ ଏହାର ସ୍ୱାଦ ମଧ୍ୟ ସେ ନିଶ୍ଚିତ ଆଜି ନେଇଛନ୍ତି ପଖାଳ ଦିବସରେ। ପଖାଳ ଦିବସର ଆତ୍ମୀୟତା ଯେ ଆଜି ଅନେକଙ୍କୁ ଓଡ଼ିଆମାନଙ୍କ ଅତି ପ୍ରିୟ କରିଛି ତାହା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମ ରାଜ୍ୟର ମୁଖ୍ୟ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପଖାଳ ପ୍ରତି ଥିବା ଏହି ଭଲ ପାଇବା ହିଁ କହିଦେଉଛି ଯେ ଆମେ ଆମର ସଂସ୍କୃତିକୁ, ଆମର ପାରମ୍ପରିକ ଖାଦ୍ୟକୁ କେତେ ଭଲ ପାଉ। କେବଳ କଥାରେ ନୁହେଁ, କାମରେ ବି। ଆମ ହାଣ୍ଡିଶାଳ ତଥା OTDC ତରଫରୁ ମଧ୍ୟ ଦୁବାଇ ତଥା ଅନ୍ୟ ଦେଶମାନଙ୍କରେ ପଖାଳର ଷ୍ଟଲ ଖୋଲାଯାଇଛି, ଏବଂ ଯାହାକୁ ଦେଶ ବିଦେଶର ଅନେକ ସାରା ଲୋକ ସ୍ୱାଦ ନେବା ସହିତ ଏହାକୁ ଭୂୟସୀ ପ୍ରଶଂସା ବି କରିଛନ୍ତି। ପଖାଳ ଯେ ଆମର କେବଳ ଖାଦ୍ୟ ନୁହେଁ, ପଖାଳ ଆମ ପରିଚୟ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଖାଆନ୍ତି ପଖାଳ। ଆମେ କେବଳ ଗରିବ ଖାଦ୍ୟରେ ଏହାକୁ କରିନାହୁଁ, ପଖାଳ ଗରିବ ଖାଦ୍ୟ ନୁହେଁ, ପଖାଳ ହେଉଛି ଆମ ଆତ୍ମାର ଖାଦ୍ୟ, ଆମ ମହାପ୍ରଭୁଙ୍କ ଖାଦ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।